ହୃତିକ ରୋଶନଙ୍କ ବ୍ଲୁ କଲର୍ର ମର୍ସିଡିଜ୍ ଭି କ୍ଲାସ୍ର ଏ ଭ୍ୟାନ୍ ଯାହାର ପ୍ରାଇସ୍ 2 କ୍ରୋର୍ସ ଆଉ ଯାହା ଭିତରର ଇଣ୍ଟେରିୟର ଆପଣଙ୍କର ବି ହୋସ୍ ଉଡ଼ାଇଦେବ। ଇଏ ହେଉଛି ଅଲ୍ଟ୍ରା ଲକ୍ଜୁରିୟସ୍ ହୃତିକ ରୋଶନଙ୍କର ଭ୍ୟାନ୍ ଏବଂ ଯେଉଁ ଭ୍ୟାନ୍ ସବୁବେଳେ ହୃତିକ ରୋଶନଙ୍କ ସହିତ ସ୍ପଟ୍ କରାଯାଏ। ହୃତିକ ରୋଶନ ୟାରି ଭିତରେ ହିଁ ଯିବା ଆସିବା କରନ୍ତି ଆଉ ୟା ଭିତରର ଇଣ୍ଟେରିୟର ଦେଖିଲେ ଆପଣ ବି ୟାର ଦିୱାନା ବନିଯିବେ। ତେବେ ଏହି କ୍ୟାବିନ୍ ଭିତରେ ରହିଛି ଏଭଳି କିଛି ଫିଚର୍ସ ଯାହାକି ଏହାକୁ ଅଲ୍ଟ୍ରା କ୍ଲାସ୍ MUV କରୁଛି। ତେବେ ଏହି ବ୍ରାଣ୍ଡକୁ ଇକ୍ୱିପ୍ କରାଯାଇଛି ହାଇ କ୍ଲାସ୍ ଇଣ୍ଟେରିୟର ଡିଜାଇନ୍ ସହିତ ଏବଂ ଯାହାର ମିଡିଲ୍ ରୋରେ ରହିଛି ବ୍ୟାକୱାର୍ଡ ଫେସିଂ 2 ସିଟ୍ସ ଏବଂ ତା ସହିତ ରହିଛି ଏହାର ବହୁତ ସାରା ଫିଚର୍ସ। ଏହି ସୋଫା ଯାହା ଦେଖୁଛନ୍ତି ଏଥିରେ ରହିଛି ଫୁଟରେଷ୍ଟ ଏବଂ ତା ସହିତ ଏହା ହେଉଛି ଫରୱାର୍ଡ ସିଟେଡ୍ ଏବଂ ତା ସହିତ ଏଣ୍ଟାୟାର୍ ସିଟ୍ ତାକୁ ରିକ୍ଲାଇନ୍ଡ ୱେରେ ରଖାଯାଇଛି ଆଉ ଯାହାକି ଦେଇପାରିବ ଜଣେ ବସୁଥିବା ବ୍ୟକ୍ତିକୁ ମ୍ୟାକ୍ସିମମ୍ କମ୍ଫର୍ଟ। ହୃତିକ ରୋଶନଙ୍କର ଏହି ମର୍ସିଡିଜ୍ ବେନ୍ଜ ଭି କ୍ଲାସ୍ ଏବେ ସବୁବେଳେ ଚର୍ଚ୍ଚାରେ। ତେବେ ଯାହାର ଷ୍ଟାର୍ଟିଂ ପ୍ରାଇସ୍ 71 ଲାକ୍ସରୁ ଷ୍ଟାର୍ଟ କରିକି ଏହାର ଫିଚର୍ସ ସହିତ ଏହାର ପ୍ରାଇସେସ୍ ବି ଭ୍ୟାରି କରୁଛି। ତେବେ ହୃତିକ ରୋଶନ ଯେଉଁ ମର୍ସିଡିଜ୍ ଭି କ୍ଲାସ୍ ଭ୍ୟାନ୍କୁ ୟୁଜ୍ କରୁଛନ୍ତି ଏହାର ପ୍ରାଇସ୍ ହେଉଛି 2 କ୍ରୋର୍ସ ରୁପିଜ୍। ଯାହାର ଭିତରେ ରହିଛି ୱୁଡ୍ ଫିନିଶ୍ ସାଇଡ୍ ପ୍ୟାନେଲ୍ ଯାହାକି ଗ୍ଲାସ୍ ଅପ୍ ଆଣ୍ଡ ଡାଉନ୍ କରିବା ସହିତ ଏହା ନିଜ ହିସାବରେ ଆଡ଼ଜଷ୍ଟ କରେ। ତା ସହିତ ୱିଣ୍ଡୋ ସେଡ୍ସ, AC ଭେଣ୍ଟ ଏବଂ ତା ସହିତ ଡାଇରେକ୍ଟ ସିଲିଂରୁ ରହିଛି ଏହାର ସେଣ୍ଟ୍ରାଲ୍ କୁଲିଂ। ଏହି MUV ଇକ୍ୱିପ୍ କରାଯାଇଛି ଆମ୍ବିଏଣ୍ଟ ଲାଇଟ୍ ସହିତ ଏବଂ ତା ସହିତ ଯେତେବେଳେ ବି ଏହାର ସେଡ୍ସକୁ ଆପଣ ଅପ୍ ଆଣ୍ଡ ଡାଉନ୍ କରିବେ ଏହାର ଲାଇଟିଂ ସେହି ହିସାବରେ ଚେଞ୍ଜ ହେବ। ଖାଲି ସେତିକି ନୁହେଁ, ଏଥିରେ ରହିଛି କସ୍ମେଟିକ୍ ଆଡିସନ୍ ଯାହାକି ମେକାନିକାଲି ଅନ୍ଅଲ୍ଟର୍ଡ ଅଟେ। ତା ସହିତ ଏହାର ପାୱାର ସିଷ୍ଟମ୍ ଯଦି ଦେଖିବା ତେବେ ମର୍ସିଡିଜ୍ ଭେନ୍ସ ବି କ୍ଲାସ୍ର ରହିଛି 2.0 ଲିଟର ଫୋର୍ ସିଲିଣ୍ଡର ଟର୍ବୋ ଡିଜେଲ ଇଞ୍ଜିନ୍ ଏବଂ ଯାହାକି ଦେଉଛି ଏହାକୁ ମ୍ୟାକ୍ସିମମ୍ ପାୱାର ଅଫ୍ 163 ହର୍ସ ପାୱାରର। ତା ସହିତ ଏହାର ପିକ୍ ଟର୍କ ରହିଛି 380 Nm। ତା ସହିତ ଏହାର ଇଞ୍ଜିନ୍ ରହିଛି 7-speed ଅଟୋମେଟିକ୍ ଟ୍ରାନ୍ସମିସନ୍ର ଏବଂ ଏକ୍ସ ଶୋରୁମ୍ ପ୍ରାଇସ୍ ଯାହାର ରହୁଛି 71 ଲାକ୍ସରୁ ଏବଭ୍ ଏବଂ ହୃତିକ ରୋଶନ ଏହାକୁ ନିଜ ହିସାବରେ ହିଁ କଷ୍ଟମାଇଜ୍ କରିଛନ୍ତି ଯାହାକି ତାଙ୍କୁ ଦେଉଛି ଏକ କ୍ଲାସି ହିରୋ ଲୁକ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।